ଆମକୁ ତୁମକୁ ରାମାଲ ଡୁମାଲ ଆମକୁ ତୁମକୁ ରାମାଲ ଗୋଟେ ଟମାଟୋ ପାଇଁ ଏତେ ମାଡ଼? ହଁ ଟମାଟୋ ଯାହା ନାଁ ଶୁଣିଲେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଏ, ଯାହାକୁ ଦେଖିଲେ ପରିବା ଝୁଲା ଆପେ ଆପେ ବନ୍ଦ ହେଇଯାଏ। ଗୋଟେ ଟମାଟୋ ମୁଁ କେତେ ଯତ୍ନରେ ରଖିନି ତ ତମେ ତାକୁ ଆଜି ସେଇ ଗୋଟେ ଟମାଟୋ ତମେ ତରକାରୀ ପକେଇ ଦେଇ କେତେ ବଡ଼ ଭୁଲ କରିଛ ଜାଣିଛ? ଯଦି ରୋଷେଇ ହେଇନଥାନ୍ତା ତାହେଲେ ଘରକୁ ଆଣିଥାନ୍ତ କାହିଁକି ତମେ? ଘରକୁ ଆଣିଥିଲି ରୋଷେଇ କରିବା ପାଇଁ ନୁହଁ, ଦେଖିବା ପାଇଁ। ତୁମେ ବୁଝୁନ କାହିଁକି? ନ ରାନ୍ଧିଥିଲେ ପଚି ଯାଇଥାନ୍ତା। ପଚି ଯାଉ ଅଥଚ ସେଇ ପଚା ଟମାଟୋ ଦେଖି ମୁଁ କିଛି ଦିନ ରହି ଯାଇଥାନ୍ତି, କିନ୍ତୁ କିନ୍ତୁ ତମେ କଣ କଲ? ବାଳ ଟମାଟୋ ଆମର କେତେ ଚାଷ ହୁଏ, କେତେ ବଣ୍ଟା ଯାଏ, ଆଉ କେତେ ପଚି ବି ଯାଏ। ହଉ ଯଦି ପଚିଯାଏ ବାପାକୁ କହୁନୁ 2 କେଜି ଟମାଟୋ ପଠେଇଦବ। ହଁ ଆରେ 2 କେଜି କାହିଁକି 5 କେଜି ମତେ ପଠେଇଦବ। ମତେ କଣ ଭାବୁଛ କି? ହଉ ଏଇ ନା ଯା ତ ବାପୁ କହିକି ଟମାଟୋ ନେଇକି ଆ। ଯାଉଛି। ଆରେ ଆରେ କଣ ହେଇଛି? ପାଟି କଣ ପାଇଁ ଶୁଭୁଛି? ଆରେ ମା କାହିଁକି କାନ୍ଦୁଛୁ? କଣ ହେଇଛି? ବାପା ଗୋଟେ ଟମାଟୋ ପାଇଁ ତୁମ ଜ୍ୱାଇଁ କେତେ ମତେ ମାରିଲେନି ଦେଖିଛ? ଏଇ ଟମାଟୋ ପାଇଁ ଏତିକି? ହଁ ବାପା ଟମାଟୋ ଆପଣ ତ ଜାଣିଥିବେ ଟମାଟୋ ଚାହିଦା କେତେ ମାର୍କେଟରେ। ଆଉ ସେ ଟମାଟୋ ମୁଁ ଗୋଟେ ରଖିଥିଲି ଯେ ବନ୍ଧୁବାସ ଆସିଲେ ରୋଷେଇ ହେଇଥାନ୍ତା, କିନ୍ତୁ ଏ ସୁନା ଆଜି ତରକାରୀ ପକେଇ ଦେଇକି। ବାପା ତୁମେ ଯାଅ, ବାକି ଥିବା ଯୌତୁକକୁ ଟମାଟୋ ଦେଇ ସୁଜି ଦିଅ। ମୁଁ ଆଉ ମତେ ମାଡ଼ ଖାଇପାରିବିନି। ମା ଯେତେ କଷ୍ଟ ହଉ କିଛି ଦିନ ଟିକେ କାଠେଇ ଯା। କାହିଁକି ବାପା? ଆରେ ମା ମୋ ଟମାଟୋ ପରା ଏବେ କଣ ହେଇଛି ବାପା ତୁମ ଟମାଟୋ? କୁହ ବାପା କଣ ହେଇଛି ତୁମ ଟମାଟୋ? ମୋ ଟମାଟୋ ଏବେ କଞ୍ଚା ଅଛି। ସରିନି ସରିନି ଏ ମହାଭାରତ ଓଳିଏ ରହିଛି ବାକି। କିଏ ସେ ହାରିବ କିଏ ସେ ଜିତିବ ଦେଖିବ ଓଳିଏ ଆଖି। ସରିନି ସରିନି ଏ ମହାଭାରତ ଓଳିଏ ରହିଛି ବାକି। କିଏ ସେ ହାରିବ କିଏ ସେ ଜିତିବ ଦେଖିବ ଓଳିଏ ଆଖି। କିଏ ପର ଏଠି କିଏ ବା ଆପଣା ସମୟ କହିବ ସବୁ। ଦେଖ ଏ ଦୁନିଆ ଲୋକମାନେ ଦେଖ ଏ ବାପ ଝିଅଙ୍କୁ ଭଲସେ ଦେଖ। ବାପର ଟମାଟୋ କଞ୍ଚା ଥିଲା ବେଳେ ଏ ଝିଅର ଟମାଟୋ ପଚି ଯାଉ। ମୋତି ମାଣିକ